ଆପଣମାନେ ଜାଣି ଦୁଃଖ ପ୍ରକାଶ କରିପାରନ୍ତି, ଆମ ଗାଁର ପୁଅ ସରବନ୍ତର ଜଣେ ଉଦୀୟମାନ ଯୁବକ ଆଜି କିଡ଼ନୀ ରୋଗରେ ରୋଗାକ୍ରାନ୍ତ। ପ୍ରମୋଦର ଦେହ ବହୁତ ଅସୁସ୍ଥ, ତାର ଦୁଇଟି ଯାକ କିଡ଼ନୀ ପ୍ରଭାବିତ ହେଇଛି। ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ ପାଇଁ ତୋଫାନ ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ମୁଁ ଆଶା କରିବି ଆପଣମାନେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ମଧ୍ୟ ଆମକୁ ଫେସବୁକ୍ ମାଧ୍ୟମରେ ଦେଖିବେ, ଆପଣ ତୋଫାନ ପାଇଁ କିଛି ଆର୍ଥିକ ସହଯୋଗ କରିବେ। ତୋଫାନ ନିହାତି ଗୋଟେ ଗରିବ ପରିବାରର ପିଲାଟିଏ, ତାର ଦେହ ଆପଣ ଦେଖୁଛନ୍ତି, ସେ ବସିଛି ଅତ୍ୟନ୍ତ ଅସୁସ୍ଥ। ତେଣୁ ଆମେ ଆପଣଙ୍କୁ ଯେଉଁ ଲିଙ୍କ ପଠାଇବୁ ଫେସବୁକ୍ ମାଧ୍ୟମରେ, ଆପଣ ସେଥିରେ ଆକାଉଣ୍ଟ ନମ୍ବର ଥିବ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଦୟାପର୍ବର ସହିତ ତାର ସ୍ୱାସ୍ଥ୍ୟ କାମନା ପାଇଁ, ତାର ସ୍ୱାସ୍ଥ୍ୟର ସେବା ପାଇଁ ଆଜି ଆମେ ଏଠି ଦୀପଦାନ କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ତାକୁ ଆର୍ଥିକ ସହଯୋଗର ହାତ ବଢ଼ାଇବେ ଏବଂ ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳର ପୁଅକୁ ବଞ୍ଚାଇବା ପାଇଁ ଆପଣମାନେ ଉଦ୍ୟମ କରିବେ। ରହୁଛି, ନମସ୍କାର। ସମସ୍ତଙ୍କୁ ନମସ୍କାର। ଆମ୍ଭ ସରବନ୍ତ ଗ୍ରାମର ଗୋଟେ ଛୋଟ ପିଲାଟି, ଉଦୟମାନ ଯୁବକ, ଯାହାକି ଦୁଇଟି କିଡ଼ନୀ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଡକ୍ଟର 3 ମାସ ସମୟ ଦେଇଛନ୍ତି ଅପରେସନ୍ କରିବା ପାଇଁ। ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ବହୁତ ଗରିବ ପରିବାରର ପିଲାଟି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ କରି କହୁଛି, 4.5 କୋଟି ଓଡ଼ିଆ ଯଦି ଟଙ୍କାଟେ ଟଙ୍କାଟେ ପିଲାଟିକୁ ଦାନ କରନ୍ତି, ପିଲାଟି ନୂଆ ଜୀବନ ପୁଣି ପାଇପାରିବ ଆଉ ପରିବାରରେ ପୁଣି ହସ ଖୁସି ଫେରି ଆସିବ। ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ କିଛି ଆର୍ଥିକ ଅନୁଦାନ କରନ୍ତୁ, ଯାହାକି ପିଲାଟି ବଞ୍ଚିପାରିବ ଆଉ ପୁଣି ହସ ଖୁସିର ଜୀବନକୁ ସେ ପୁଣି ମାନେ ଅନୁଭବ କରିପାରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦୁଃଖର ବିଷୟ ଯେ ସରମନ୍ତ ଅସିଆଳିର ଆମର ସାନ ଭାଇ ତପନ ଦୁଇଟି କିଡ଼ନୀ ତାଙ୍କର ଚାଲିଯାଇଛି। ଡକ୍ଟର ତାଙ୍କୁ ଦୁଇଟି କିଡ଼ନୀ ତାଙ୍କର ନାହିଁ ବୋଲି ଘୋଷଣା କରିଛନ୍ତି, କିନ୍ତୁ ତାଙ୍କର ଏଠି ଡାଇଗ୍ନୋସିସ୍ ଚାଲିଛି। ଯଦି ତାଙ୍କୁ ଆର୍ଥିକ ସହଯୋଗ ମିଳେ, ସେ ଅପରେସନ୍ ଦ୍ୱାରା ଠିକ୍ ହେଇପାରିବ। ପ୍ରଭୁ ଜଗନ୍ନାଥ ପାଖରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଦୁଇଟି କିଡ଼ନୀ ଯେଉଁ ଡାଇଗ୍ନୋସିସ୍ ଚାଲିଛି, ସେ ଉନ୍ନତ ମାନେ ସୁସ୍ଥ ହେଇଯାଆନ୍ତୁ ବହୁତ ଶୀଘ୍ର। ଏବଂ ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ 4.5 କୋଟି ଓଡ଼ିଆଙ୍କ ପାଖରେ, ଯଦି ଆପଣମାନେ ଟଙ୍କା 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 ଗୋଟେ ଗୋଟେ ଟଙ୍କା ଆପଣ ଯଦି ଦାନ କରିବେ, ସେ ସାନ ଭାଇ ଜୀବନଟି ଫେରି ପାଇବ। ତା'ର ଆକାଉଣ୍ଟ ନମ୍ବର ଏବଂ ସ୍କାନର ସହିତ ଆମେ ଆପଣଙ୍କୁ ଦେଉଛୁ। ଜୟ ଜଗନ୍ନାଥ।